ପାଇଁ କ'ଣ ସୁବିଧା ଅଛି, କ'ଣ ନାହିଁ, ସରକାର ସବୁ କ୍ଷେତ୍ରରେ ଗାଇଡଲାଇନ ଗୋଟେ ଗୋଟେ ଅଛି, ତା ଅନୁସାରେ ବି ଇଏ କରିବା। ତାଙ୍କ କଥାକୁ ବି ମୁଁ ରେସପେକ୍ଟ ଦେଇକିରି କିଛି ତାଙ୍କ କଥାକୁ ବି କନସିଡର କରିଥିଲି ସେଇ ବାବୁମାନଙ୍କର। ଆଉ ସେମାନେ ବି କୋଉ ପିଲାକୁ ଆଣୁଛନ୍ତି ନା, ସେଇ ଘାଟି ଏରିଆର ପିଲାଙ୍କୁ ଆଗ ଧରିକି ଆସିଥିଲେ। ଆଉ ମୋ ପାଖକୁ ବି ଗୋଟେ ଲିଷ୍ଟ ଆସିଥିଲା। ସେଇ ଲିଷ୍ଟ ଅନୁସାରେ ମୁଁ କହିଲି, ହଉ ଠିକ ଅଛି, ଚିନ୍ତା କରିବା ବୋଲି ସେମାନଙ୍କୁ କହିଥିଲି। ଆଉ ଆମର ଯୋଉ ପିଲା ଅଛନ୍ତି ଏଠି, ହଉ ଠିକ ଅଛି, ଆଗ ଆମେ ଟିକେ ଏଇଟା ପଢିଦେବା। ଯାହା ବି ଅଛି ଏଠି, ଯାହା ବି ଲେଖା ଅଛି, ମୁଁ ପଢିଦେଲା ପରେ ମତେ ଆପଣମାନେ ଇଏ କରିବେ। ଗଲା ପରାମର୍ଶ ପରେ ବିଦ୍ୟାଳୟରେ ନାମ ଲେଖାଯାଇଥିବା ଛାତ୍ରୀମାନଙ୍କର ପିତାମାତା, ଅଭିଭାବକଙ୍କୁ ପ୍ରଶଂସା ଓ ସମ୍ବର୍ଦ୍ଧନା କରାଯିବ। ପିଲାମାନଙ୍କୁ ନିୟମିତ ବିଦ୍ୟାଳୟ ପଢାଇବା ପଠାଇବା ପାଇଁ ପିତାମାନଙ୍କୁ ଶପଥ ପାଠ କରାଯିବ। ମୁଁ ପୂର୍ବରୁ କହୁଥିଲି, ଆପଣମାନଙ୍କୁ ଯଦି ଗଲେ ପିଲା, ଆପଣ ମାନେ ଯେନ ଯେନ ପ୍ରକାର ପିଲାଙ୍କୁ ପଠେଇବେ, ବ୍ୟବସ୍ଥା କରିବେ, ତୁ ସ୍କୁଲକୁ ପଳା, ଏଇ ଘରେ ରହନା ବୋଲି ଇଏ କରେଇବେ। ଗଲା ବିଦ୍ୟାଳୟରେ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ଦିନ ଏକ ପରାମର୍ଶ କେନ୍ଦ୍ରର ଆୟୋଜନ କରାଯିବ। ଆୟୋଜନ କରାଯିବ। ତାପରେ ଆମର ଆସିଲା ନେକ୍ସଟ ପଦଯାତ୍ରା। ପଦଯାତ୍ରା କ'ଣ ନା, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସମସ୍ତ ଛାତ୍ର ଛାତ୍ରୀ, ଶିକ୍ଷିକା ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ସଦସ୍ୟ, ଗୋଷ୍ଠୀ ଇତ୍ୟାଦି ମାନଙ୍କୁ ସାମିଲ କରି ପ୍ରତ୍ୟେକ ବିଦ୍ୟାଳୟରେ ପଦଯାତ୍ରା ଅନୁଷ୍ଠିତ କରାଯିବ। ନା, ସଚେତନ କରିବା। ସଚେତନ କ'ଣ? ଯଦି ଗୋଟେ ପିଲା ରହିଗଲା, ଆମର ସ୍କୁଲ ଖୋଲା ହେଇଛି, ୟା ପରେ ବି ଆହୁରି ସ୍କୁଲ ଖୋଲିବ, ଯେତିକି ସବୁ ରହୁଛନ୍ତି ସବୁ ଯାକ ଆମେ ସେମାନଙ୍କୁ ସଚେତନ କରିବା ଆଉ ପିଲାଙ୍କୁ ଆଣିକିରି ଆମେ କ'ଣ କରିବା? ସ୍କୁଲରେ ଜଏନ୍ କରିବା। ଗଲା ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ନାମ ଲେଖା। ଅଧାରୁ ପାଠ ଛାଡ଼ିଥିବା ଓ ଆଦୌ ବିଦ୍ୟାଳୟ ଯାଇନଥିବା ପିଲାଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା। ଏହି ପରିପ୍ରେକ୍ଷୀରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଏକ ଉତ୍ତମ ବାତାବରଣ ପିଲାମାନଙ୍କ ପାଇଁ ସୃଷ୍ଟି କରିବେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ଶିକ୍ଷଣ ବ୍ୟବଧାନ ହ୍ରାସ କରିବା, ଛାତ୍ରୀମାନଙ୍କର ନିୟମିତ ଉପସ୍ଥାପନ ଓ ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ପରାମର୍ଶଦାତା ଶିକ୍ଷକ ନିୟୋଜିତ କରିବେ। ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା। ଆମେ କ'ଣ କରିବା? ଆମ ଅଞ୍ଚଳରେ ଏଇ ଶିକ୍ଷା ଉପରେ ଗୋଟେ ସଭା କରିବା। ଆମ ଅଞ୍ଚଳରେ ଆମେ ଶିକ୍ଷା ଉପରେ ଗୋଟେ ସଭା କରିବା। କ'ଣ ସଭା କରିବା ନା, ପ୍ରତ୍ୟେକ ଆଞ୍ଚଳିକ ସାଧନ କେନ୍ଦ୍ରକୁ ସଂଯୋଜକ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରୀୟ ଶିକ୍ଷା ସଭା ଆୟୋଜନ କରିବେ। ଏହି ଶିକ୍ଷା ସଭାକୁ ପଞ୍ଚାୟତିରାଜ ଅନୁଷ୍ଠାନର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଗୋଷ୍ଠୀ ପ୍ରତିନିଧି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ବୈଷୟିକ ଶିକ୍ଷାନୁଷ୍ଠାନ ଓ ସହଯୋଗୀ ବିଦ୍ୟାଳୟର ଜଣେ ଜଣେ ଶିକ୍ଷକକୁ ନିମନ୍ତ୍ରିତ କରାଯିବ। ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କର ପିତାମାତାକୁ ଉକ୍ତ ସଭାରେ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରିବେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ଛାଡ଼ି